ନମସ୍କାର ଶ୍ରୋତା ବନ୍ଧୁ, ଚାଲନ୍ତୁ ଆଜି ଶୁଣିବା ସମ୍ବାଦ ପେପରରୁ ସଂଗୃହୀତ ଏକ କାହାଣୀ, ଅଭିଶାପର ଫଳ। ଗୋଟିଏ ଗାଁରେ ଜଣେ ନାସ୍ତିକ ରହୁଥିଲା। ସେ ଈଶ୍ୱରଙ୍କୁ ବିଶ୍ୱାସ କରୁନଥିଲା ଓ ବିଶ୍ୱାସୀ ଲୋକଙ୍କୁ ପରିହାସ ଓ ଗାଳିଗୁଲଜ କରୁଥିଲା। ଏହାକୁ ସହି ନପାରି ମନ୍ଦିର ପୂଜକଙ୍କ ନେତୃତ୍ୱରେ ଦଳେ ଈଶ୍ୱର ବିଶ୍ୱାସୀ ଲୋକ ନିକଟ ଜଙ୍ଗଲରେ ରହୁଥିବା ଜଣେ ସିଦ୍ଧ ଯୋଗୀଙ୍କୁ ଭେଟିଲେ। ତା ନାମରେ ନାନାଦି ଅଭିଯୋଗ କରି ବିଧର୍ମୀକୁ ପାନେ ଦେବା ଲାଗି ଗୋଟିଏ ଅଭିଶାପ ଦିଅନ୍ତୁ ବୋଲି ସିଦ୍ଧ ବାବାଙ୍କୁ ଅନୁରୋଧ କଲେ। ସିଦ୍ଧ ବାବା ବହୁତ ମନା କଲେ, କିନ୍ତୁ ଯେତେବେଳେ ସମସ୍ତେ ତାଙ୍କ ଉପରେ ପ୍ରବଳ ଚାପ ପକାଇଲେ, ଅଗତ୍ୟା ସେ ଅଭିଶାପ ଦେଇ କହିଲେ, "ହଉ, ଆପଣମାନେ ଯଦି କହୁଛନ୍ତି, ସେଇଆ ହେଉ।" ଏହା କହି ସେ କମଣ୍ଡଳରୁ ପାଣି ଛିଞ୍ଚି କହିଲେ, "ପ୍ରଭୁ, ତୁମେ ଯଦି ଅଛ, ତେବେ ଅମକ ଗାଁର ବଡ଼ ବିଧର୍ମୀର ଗୋଡ଼ ଛୋଟା କରିଦିଅ।" ସିଦ୍ଧବାବାଙ୍କ କଥା ସରିଛି କି ନାହିଁ, ପୂଜକଙ୍କ ଗୋଡ଼ ଛୋଟା ହୋଇଗଲା। ସେ ବିକଳ ହୋଇ କହିଲେ, "ବାବା, ଏ କ'ଣ କଲେ? ଆପଣଙ୍କ ଅଭିଶାପ କ'ଣ ଓଲଟା ଫଳିଲା?" ସିଦ୍ଧବାବା କହିଲେ, "କିଛି ଓଲଟା ଫଳି ନାହିଁ। ତୁମର ବିଚାର ବିଭ୍ରାଟ ହେତୁ ତୁମେ ସେମିତି ଭାବୁଛ। କଥା ହେଲା, ସେ ନାସ୍ତିକ, ଈଶ୍ୱରଙ୍କୁ ସେ ମାନେ ନାହିଁ ଏବଂ ସେଇ କଥାକୁ ଲୁଚାଏ ନାହିଁ। ତାକୁ ତୁମେ ବିଧର୍ମୀ କହିଲ ବି ସେ ତା ଧର୍ମରେ ରହିଛି। ହେଲେ ତୁମେ ଈଶ୍ୱରଙ୍କ ପୂଜକ, ସମସ୍ତଙ୍କର ମଙ୍ଗଳ ଚାହିଁବା ହେଉଛି ତୁମର ଧର୍ମ। କିନ୍ତୁ ତୁମେ ସେ ଲୋକର ଅମଙ୍ଗଳ ହେଉ ବୋଲି ଚାହୁଁଛ। ତେଣୁ ଈଶ୍ୱରଙ୍କ ଦୃଷ୍ଟିରେ ତୁମେ ବିଧର୍ମୀ, ତେଣୁ ଏଭଳି ଅବସ୍ଥା ହେଲା।" ଆଶା କରୁଛି ଆପଣଙ୍କୁ କାହାଣୀଟି ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର।